हेलो फ्रेंड्स, मु राजेश आशा करूछि आपण माने भल रहिबे। वेलकम टू माय न्यू ब्लॉग। आमे वर्तमान जाउछु धामरा मत्स्य पोताशय बुलिबा पई। ए जो पाचिरी देखि पारुथिबे एटा हैला धामरा पोर्ट रो पाचिरी, जो एक नंबर गेट पटो दे आमे जाउछु। ए जो ओभरब्रिजटा देखि पारुथिबे एटा भांगी जाइथिला, एबे नुआ पुणी तयारी होउछे। एटा होउछे धामरा पोर्ट रो एक नंबर गेट। एटा होउछे रेलवे क्रॉसिंग एपट रहि गला, जोटा के गाड़ी गला देखि पारु नथिबे। एठी देखि पारुथिबे धामरा पोर्ट रो जो आमदानी रप्तानी हुए, तो कोइला बोझे ट्रेन छिड़ा हेछि। आमे वर्तमान जाउछु, तो सूर्य किरण पूरा सामना रु आसुची, सेति पई अंधार वीडियो देखा जाउची। एठी बहुत कोइला चोरी होउची बोली सब बाड़ दिया हेछि। ए जो गाड़ी सब लाइन रे बहुत लंबा लाइन रे सब छिड़ा हेछि, सबु थरे आयरन अछि, माने पोर्ट को आसुची आयरन सब देखि परथिबे। आयरन गाड़ी सब छिड़ा हेछि। केते लंबा लाइन आपण माने देखि परथिबे। पाखा पाखी एबे 2 रु 3 किलोमीटर पर्यंत एमिति लंबा लाइन लागि थाए, जोटा के धामरा को आयरन बोझाई ट्रक सब आसे प्रत्येक दिन आसे। वर्तमान आम आदानी छक पहुँचवा, जोटा कि मेन रोड सांगरे संजोग हेछि। देखि पारथिबे लेखा हेछि धामरा पोर्ट आपनको स्वागत जनाउछि। एटा हला आदानी छक। आमे वर्तमान धामरा मंदिर आड़ को रास्ता रे जाउछु। वर्तमान आमे मेन रोड रे सीधा जीवा धामरा माछधरा बंदर, जोटा कि इलिशी माछ पई फेमस, आउ माने ओडिशा एवं ओडिशा बाहर को मध्य एठू माछ सबु जाए। एबे नुआ नुआ रास्ता तयारी हेछि, 4 लेन रास्ता। आगुरु बहुत छोटो रास्ता थिला, सरु थिला, एबे बहुत चौड़ा हो जाइछि। वर्तमान हम बाइक रे तेल सरी जाइछि, हमें जाउछु पेट्रोल पंप को तेल पकिया पई। तो एठी वीडियो रेकॉर्डिंग मु करबी नाही, काहेकि ना मोबाइल धरिबा निषेध अछि। हम गाड़ी रे तेल पकेबा सरीगला, एबे हमें जाउछु पहुँची गले। आउ अल्प रास्ता देखि पारथिबे तार बोर्ड मरा हेछि। वेलकम टू धामरा। वर्तमान आमे डाहाण पटु को जीवा।
ବର୍ତ୍ତମାନ ଆମେ ଧାମରା ମାର୍କେଟରେ ପଶିଗଲେ ତ ଆମେ ଯଦି ସିଧା ଯିବା ତାହେଲେ ଧାମରାଇ ମନ୍ଦିରକୁ ଯିବା ପାଇଁ ବାଟ ଅଛି। ତ ଆମେ ଧାମରାଇ ମନ୍ଦିର ଯିବାନି, ଆମେ ବର୍ତ୍ତମାନ ବାମ ପାର୍ଶ୍ୱକୁ ଯିବା। ଯେହେତୁ ଆମେ ଯିବା ଧାମରା ମାଛ ଧର ବନ୍ଦରକୁ, ତ ସେଥିପାଇଁ ଆମେ ସିଧା ଯିବାନି। ଆମେ ବର୍ତ୍ତମାନ ପହଞ୍ଚିଗଲେ ଧାମରା ମାଛ ଧରା ବନ୍ଦରକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଗଛ ଲଗା ହେଇଛି। ବର୍ତ୍ତମାନ ଆମେ ଜେଠିକୁ ଯାଉଛୁ, ଆଉ ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଆପଣମାନଙ୍କର ଯଦି ଶୁଖୁଆ ଖାଇବା ପାଇଁ ଇଚ୍ଛା ଅଛି ତାହେଲେ ଫୋନ୍ ପେ ନମ୍ବର ଦେଇଦେବି, ଆପଣ ଫୋନ୍ ପେରେ ପଇସା ପଠାଇଦେଲେ ମୁଁ ଆପଣଙ୍କୁ ଘରକୁ ଶୁଖୁଆ ଡେଲିଭରି କରିଦେବି। ଦେଖିପାରୁଥିବେ କେତେ ବହୁତ ସାରା ମାଛ ଧରା ବୋଟ୍ ସବୁ ଯାଇଥିଲା, ଯେଉଁ ଫିସିଂ ସବୁ ଆସିକି ରହିଛି, ଯେଉଁ ମାଛ ମାନେ ବାହାର କରୁଛି ସବୁ ଯିବ ଗାଡ଼ିରେ। ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖାଇବି। ସମୁଦ୍ର ଭିତରକୁ ଯେଉଁ ଯାଇଥିଲେ ମାଛ ଧରିବା ପାଇଁ, ଯେଉଁ ମାଛ ସବୁ ନେଇ ଆସିଛି ସେଗୁଡ଼ା ସବୁ ବରଫରେ ଟ୍ରେରେ ସବୁ ପ୍ୟାକିଂ ହେଉଛି। ଯେଉଁଟା ପ୍ୟାକିଂ ହେଲା ପରେ ସବୁ ଗାଡ଼ିରେ ଲୋଡ଼୍ ହେବ, ଲୋଡ଼୍ ହେଇସାରିକି ସବୁ ଦୂର ଜାଗାକୁ ସବୁ ପଠାଇବେ ସେମାନେ। ଦେଖିପାରୁଥିବେ କେତେ ଟ୍ରେ ସଜା ହେଇଛି, ସବୁ ମାଛ ଲୋଡ଼୍ ହେଇକି ଅଛି, ବରଫ ଦେଇକି ସବୁ ରଖା ହେଇଛି, ଯେମିତି ମାଛ ନଷ୍ଟ ହେବନି ସେଥିପାଇଁ ସବୁ ଟ୍ରେରେ ସବୁ ବରଫ ଦେଇକି ରଖା ହେଇଛି। ବିଭିନ୍ନ ପ୍ରକାରର ମାଛ ଦେଖିପାରୁଥିବେ, ମାଛ ଧରିବା ପାଇଁ ଯେଉଁ ଯାଆନ୍ତି ଦେଖିପାରୁଥିବେ କେମିତି ଜାଲ ରଖା ହେଇଛି, ଟ୍ରେ ରଖା ହେଇଛି ସବୁ ସଜାଡ଼ିକି।
ଜାଲ ଗୁଡ଼ା କେତେ ଭାରି ଦେଖିପାରୁଥିବେ, ଗୋଟେ ଜାଲକୁ ଟେକିବା ପାଇଁ କେତେ ଲୋକ ଲାଗି ପଡ଼ିଛନ୍ତି, ବହୁତ ଭାରି ଜାଲ ସବୁ। ଶୁଖୁଆ ସବୁ ଶୁଖୁଛି ଦେଖିପାରୁଥିବେ, ସବୁ ଶୁଖା ହେଉଛି ବୋଟ୍ର ଛାତ ଉପରେ। ବରଫ ନେଇକି ଯେଉଁ ଯାଆନ୍ତି ଫିସିଂ ପାଇଁ, ତ ବରଫ ସରିଗଲା ପରେ ଛୋଟ ଛୋଟ ମାଛ ସବୁକୁ ସବୁ ଅଧିକ ଦିନ ରଖିବା ପାଇଁ ସବୁ ଶୁଖୁଆ କରିଦିଅନ୍ତି। ଏହାରି ଭିତରେ ସବୁ ରଖାଯାଏ ବରଫ, ଟ୍ରେ, ମାଛ। ବରଫ ସବୁ ଆଣିକି ଏଠି ଭଙ୍ଗା ହେଉଛି, ଏଇଟା ହେଉଛି ବରଫ ଭାଙ୍ଗିବା ପାଇଁ ମେସିନ୍, ବରଫ ଗୁଣ୍ଡ ହୁଏ। ଏଗୁଡ଼ା ସବୁ ଟ୍ରେରେ ଦେଇକି ମାଛ ରଖି ସବୁ ପ୍ୟାକିଂ ହେଉଛି। ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ମାଛ ସବୁ ପ୍ୟାକିଂ ହେଉଛି, ଆପଣମାନେ ଯଦି ଚାହିଁବେ ନେବା ପାଇଁ କମ୍ ଦାମ୍ରେ ତାହେଲେ ଆସିକି ନେଇପାରିବେ। ବୋଟ୍ର ଷ୍ଟେରିଂ ଦେଖିପାରୁଥିବେ, ତାର ଗିଅର ଷ୍ଟେରିଂ ସବୁ। ଦେଖିପାରୁଥିବେ ବରଫ ଯେଉଁ ଗୁଣ୍ଡ କରାହେଉଛି, କେତେ ଲୋଡ଼ ପଡ଼ୁଛି, ମେସିନ୍ ପୁରା କଳା ଧୂଆଁ ବାହାର କରିଦେଉଛି। ଦେଖନ୍ତୁ କେଉଁ ଭଳିଆ ସବୁ ବରଫ ତା ଦେହରେ ଦିଆହେଉଛି, ଆଉ କେମିତି ଗୁଣ୍ଡ ହେଉଛି ତା ଭିତରେ ପକାଇଦେଲେ ଗୁଣ୍ଡ କରିକି ବାହାର କରିଦେଉଛି। ଏଠି ଯେଉଁ ଦେଖିପାରୁଥିବେ ବୋଟ୍ର ମେଣ୍ଟେନାନ୍ସ କାମ ହେଉଛି, ଏଠି ନୂଆ ବୋଟ୍ ମଧ୍ୟ ତିଆରି ହୁଏ, ମେଣ୍ଟେନାନ୍ସ ମଧ୍ୟ ହୁଏ।
ଏଇଟା ହେଉଛି ରେଡ଼ିଓ କମ୍ୟୁନିକେସନ୍ ସେଣ୍ଟର୍, ମାନେ ଯେଉଁଟା ବୋଟ୍ ସବୁ ଫିସିଂ ଗଲା ପରେ ତାଙ୍କ ସହିତ ଯୋଗାଯୋଗ ରଖିବା ପାଇଁ। କଣ୍ଟେନର ଲୋଡ଼ ହେଇକି କେମିତି ବରଫ ଆସିଛି ଦେଖିପାରୁଥିବେ, ସବୁ ଅନଲୋଡ଼ ହେଉଛି। ଏଠି ବରଫ ଗୁଣ୍ଡ କରାହବ, ସବୁ ବାହାର କରୁଛି। କେତେ ମାଛ ଟ୍ରେ ଦେଖିପାରୁଥିବେ, କେତେ ପ୍ରକାରର ମାଛ ସବୁ ଏଠି ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଏବଂ ଏମିତିକା ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଚ୍ଛୁକ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।